ଅଞ୍ଚଳରେ ପ୍ଲାଣ୍ଟ ହେଲେ ସ୍ଥାନୀୟ ଲୋକଙ୍କ ଦୁଃଖ ଦୂର ହେବା ଆଶାରେ ଗାଁ ଲୋକ ଶାଗ ମାଛ ଦରରେ ଚାଷ ଜମିକୁ ଶ୍ରୀ ଗଣେଶ ପଞ୍ଚ ଆଇରନ୍ ପ୍ଲାଣ୍ଟ ମାଲିକ ହାତକୁ ଟେକି ଦେଇଥିଲେ। ଅନେକ ବର୍ଷ ପ୍ଲାଣ୍ଟଟି ସୁରୁଖୁରୁରେ ଚାଲିଥିବା ଓ ସ୍ଥାନୀୟ ଲୋକ ତଥା ଜମିହରା ଲୋକଙ୍କ ପରିବାର କର୍ମନିଯୁକ୍ତି ପାଇ ବେଶ୍ ଖୁସିରେ ଜୀବନଯାପନ କରୁଥିଲେ। ଶ୍ରୀ ଗଣେଶ ପଞ୍ଚ ପ୍ଲାଣ୍ଟଟି ଝୁମ୍ପୁରା ବ୍ଲକ କୁଟୁଗାଁରେ ଅବସ୍ଥିତ। ତେବେ କମ୍ପାନୀ କୌଣସି କାରଣରୁ ପ୍ଲାଣ୍ଟଟିକୁ ଅନେକ ବର୍ଷ ଧରି ବନ୍ଦ ରଖିଥିଲା। ବର୍ତ୍ତମାନ ସେହି ପ୍ଲାଣ୍ଟଟିକୁ କାଶବୀ ଇଣ୍ଟରନ୍ୟାସନାଲ କମ୍ପାନୀ କ୍ରୟ କରିଛନ୍ତି। ତେବେ କାଶବୀ କମ୍ପାନୀ ପ୍ଲାଣ୍ଟର ମାଲିକାନା ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଯୁକ୍ତି ସାଙ୍ଗକୁ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ଓ ପରିବେଶ ପ୍ରତି ଧ୍ୟାନ ଦେଉନଥିବାରୁ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଅଖଣ୍ଡ ଲୋକସେବା ସମିତି କେନ୍ଦୁଝର ପକ୍ଷରୁ ଲିଖିତ ଅଭିଯୋଗ ଶୁଣାଣି ଚମ୍ପୁଆ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି। ଅନନ୍ତ ନ୍ୟୁଜ୍ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।